ବିଜେପି ସଦର ଶାଖା ପକ୍ଷରୁ ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳଙ୍କୁ ବାଲେଶ୍ୱରରେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଜେଲରୋ ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ଉପସଭାପତି ମାନସ କୁମାର ଦତ୍ତଙ୍କ ସମେତ ବହୁ ବରିଷ୍ଠ ନେତୃବୃନ୍ଦ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ସମ୍ବର୍ଦ୍ଧିତ ଅବସରରେ ଶ୍ରୀ ବିଶ୍ୱାଳ ଓବିସିଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ଉପଲବ୍ଧି ସମ୍ପର୍କରେ ଆଲୋଚନା କରିଥିଲେ। ମାତ୍ର ଓଡ଼ିଶାରେ ପଛୁଆ ବର୍ଗଙ୍କ ସାମାଜିକ ଅର୍ଥନୈତିକ ତଥା ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା କମିଶନଙ୍କ ସୁପାରିଶ ଆଦୌ କାର୍ଯ୍ୟକାରୀ ହେଉନାହିଁ ବୋଲି ସେ ଆରୋପ କରିଥିଲେ। ଦେଶର ଅଧିକାଂଶ ରାଜ୍ୟ ସମ୍ବିଧାନର ଅନୁଚ୍ଛେଦ 9 ବଳରେ 50% ସଂରକ୍ଷଣ ସିଲିଂ ବ୍ୟବସ୍ଥାକୁ ଅତିକ୍ରମ କରି ନିଜ ନିଜ ରାଜ୍ୟର ପଛୁଆ ବର୍ଗଙ୍କୁ ସମସ୍ତ କ୍ଷେତ୍ରରେ ସୁବିଧା ସୁଯୋଗ ପ୍ରଦାନ କରିଥିବା ବେଳେ ଓଡ଼ିଶା ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି ବୋଲି ଓବିସି ମୋର୍ଚ୍ଚା ସଭାପତି ଶ୍ରୀ ବିଶ୍ୱାଳ ପ୍ରଶ୍ନ କରିଥିଲେ। ଆତ୍ମନିଯୁକ୍ତି ଓ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ବ୍ୟବସ୍ଥାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଅଣଦେଖା କରିଛନ୍ତି। ଏପରିକି ରାଜ୍ୟରେ 27% ତ ବହୁ ଦୂରର କଥା, 11.25% ସଂରକ୍ଷଣ ଦେବାରେ ବିଫଳ ହୋଇଛନ୍ତି। ଶିକ୍ଷା ବିଭାଗର ସଦ୍ୟତମ ପ୍ରକାଶିତ ବିଜ୍ଞପ୍ତିରେ 1260 ପିଇଟି ଶିକ୍ଷକ ନିଯୁକ୍ତି ପାଇଁ ଆବେଦନ ଆହ୍ୱାନ କରାଯାଇଥିବା ବେଳେ ମାତ୍ର 23 ପଛୁଆ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ଏହା ଶାସକ ବିଜେଡି ଦଳର ପଛୁଆ ବର୍ଗଙ୍କ ପ୍ରତି ଥିବା ମନୋଭାବକୁ ସ୍ପଷ୍ଟ ପ୍ରମାଣିତ କରୁଛି। ତୁରନ୍ତ ଏହି ବିଜ୍ଞପ୍ତିକୁ ବାତିଲ କରି ଆବଶ୍ୟକ ସଂଖ୍ୟାରେ ପଛୁଆ ବର୍ଗଙ୍କ ପାଇଁ ସାନି ବିଜ୍ଞପ୍ତି ପ୍ରକାଶ ସହ ସଂରକ୍ଷଣ ବ୍ୟବସ୍ଥା ସୁନିଶ୍ଚିତ କରିବାକୁ ଶ୍ରୀ ବିଶ୍ୱାଳ ଦାବି ଜଣାଇଛନ୍ତି। ଏଥିସହିତ ଗତ 2020 ଫେବୃଆରୀ ମାସରେ ରାଜ୍ୟ ସରକାର ପଛୁଆ ବର୍ଗ ତାଲିକା ପ୍ରସ୍ତୁତ ପାଇଁ ବିଧାନସଭାରେ ବିଲ୍ ପାସ୍ କରାଇଥିଲେ ଏବଂ 2021 ଜାନୁଆରୀ 3 ରାଜ୍ୟ ଓବିସି କମିଶନ ଖୁବ୍ ଶୀଘ୍ର ଓବିସି ଜନଗଣନା କରି ସେମାନଙ୍କ ସଂରକ୍ଷଣ ସୁନିଶ୍ଚିତ କରାଇବେ ବୋଲି କହିଥିଲେ। ମାତ୍ର ଅଦ୍ୟାବଧି ତାହା କାର୍ଯ୍ୟକାରୀ ନ ହେବା ଦୁର୍ଭାଗ୍ୟର ବିଷୟ ବୋଲି ଶ୍ରୀ ବିଶ୍ୱାଳ କହିଥିଲେ। ମୁଁ ରାଜ୍ୟ ସରକାରଙ୍କୁ ପଚାରୁଛି, 2.5 କୋଟି ଓବିସିଙ୍କ ତରଫରୁ, ଯାହାଙ୍କ ସଂଖ୍ୟା 52% ଏ ରାଜ୍ୟରେ, 1996 ପରଠାରୁ ପଞ୍ଚାୟତ ପୌର ନିର୍ବାଚନରେ ଆମେ 27 ସଂରକ୍ଷଣରେ ନିର୍ବାଚନ ଲଢ଼ୁଥିଲୁ। ଏବେ ଯେଉଁ ସଂଶୋଧନ ରାଜ୍ୟ ସରକାର କରିଛନ୍ତି, ଓବିସିଙ୍କ ପାଇଁ ସଂରକ୍ଷଣ କେତେ ଏକଥା ସ୍ପଷ୍ଟ କହିବା ଦରକାର। ରାଜ୍ୟ ସରକାରଙ୍କର ବିଭିନ୍ନ ଅଧିକାରୀ, ବିଭିନ୍ନ ନେତା ଭିନ୍ନ ଭିନ୍ନ ମନ୍ତବ୍ୟ ଦେଉଛନ୍ତି। କିଏ କହିଲାଣି ତଳ ସ୍ତରରେ ସ୍ଥିର ହେବ, କିଏ କହିଲାଣି 27% ଦେବୁ, କିଏ କହିଲାଣି ଆମେ କେନ୍ଦ୍ରକୁ ଚିଠି ଲେଖିଛୁ। କେନ୍ଦ୍ରକୁ ଚିଠି ଲେଖିଲେ କିଛି ହୁଏନି ଏକଥା ରାଜ୍ୟ ସରକାର ଜାଣିଛନ୍ତି, କାରଣ ଏଟା କେନ୍ଦ୍ର ସରକାରଙ୍କ ହାତରେ ଆଉ କଥା ନାହିଁ। ରାଜ୍ୟ ସରକାର ଯେଉଁ ସମୟରେ ସୁପ୍ରିମକୋର୍ଟକୁ ଓଡ଼ିଶାର ବାସ୍ତବତା ବୁଝେଇବା କଥା, ସେ ସମୟରେ ବୁଝେଇ ନାହାନ୍ତି। ହାଇକୋର୍ଟ ଜଜମେଣ୍ଟ ପରେ ରାଜ୍ୟ ସରକାର କାହାକୁ ଓକିଲ ଦେଲେ ସୁପ୍ରିମକୋର୍ଟରେ, ଏକଥା ରାଜ୍ୟବାସୀ ଜାଣିପାରୁନାହାନ୍ତି। ପରିକେଶରେ କପିଳ ସିବଲକୁ ଓକିଲ ଦେଲେ, ରଥଯାତ୍ରା ବନ୍ଦ କରିବା ପାଇଁ ହରିଶ ସାଲ୍ବେକୁ ଓକିଲ ଦେଲେ। 2.5 କୋଟି ଲୋକଙ୍କର ସାମ୍ବିଧାନିକ ଅଧିକାର ସୁରକ୍ଷା ପାଇଁ ରାଜ୍ୟ ସରକାର କାହାକୁ ଓକିଲ ଦେଲେ, ଇଏ କଥା ରାଜ୍ୟବାସୀ ଜାଣିବାକୁ ଚାହାନ୍ତି। ରାଜ୍ୟ ସରକାର ସତ କହିବା ଦରକାର। ଶିକ୍ଷାରେ କାହିଁକି ସଂରକ୍ଷଣ ନାହିଁ ଓଡ଼ିଶାରେ, ସବୁଠି ଅଛି, ସେ କଥା ରାଜ୍ୟ ସରକାର ସ୍ପଷ୍ଟ କରିବା ଦରକାର। କାହିଁକି ଚାକିରି କ୍ଷେତ୍ରରେ 11.25 ବି ଦିଆଯାଉନାହିଁ, କାହିଁକି ଓବିସି ଫାଇନାନ୍ସ ଡେଭଲପମେଣ୍ଟ କର୍ପୋରେସନ ଆଦୌ କାର୍ଯ୍ୟକ୍ଷମ ନାହିଁ, କାହିଁକି ରାଜ୍ୟରେ ଗଠିତ ବିଳମ୍ବିତ କମିଶନକୁ କ୍ଷମତା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, ଇଏ ଉତ୍ତର 2.5 କୋଟି ପଛୁଆ ବର୍ଗର ଲୋକମାନେ ଜାଣିବାକୁ ଚାହାନ୍ତି ସ୍ପଷ୍ଟ ଭାବରେ, ଯେ ପଞ୍ଚାୟତ ପୌର ନିର୍ବାଚନରେ ଆମ ସଂରକ୍ଷଣ ସଂଖ୍ୟା କେତେ। ରାଜ୍ୟର ସଂଖ୍ୟାଧିକ ପଛୁଆ ବର୍ଗଙ୍କୁ ଶାସକ ବିଜେଡି ଦଳ ସର୍ବଦା ପ୍ରତାରଣା କରି ଚାଲିଥିବା ବେଳେ ନିଜ ଦୋଷକୁ ଲୁଚାଇବାକୁ ବିଭିନ୍ନ ସମୟରେ ଅପଚେଷ୍ଟା କରୁଛନ୍ତି ବୋଲି ବିଜେପି ଯୁବମୋର୍ଚ୍ଚା ଉପସଭାପତି ଶ୍ରୀ ଦତ୍ତ ପ୍ରକାଶ କରିଥିଲେ। ଯଦି 2.5 କୋଟି ଲୋକ ଓବିସି ବର୍ଗରେ ଥାଇ ଓବିସିର ଲୋକମାନଙ୍କୁ ତାଙ୍କର ନ୍ୟାର୍ଯ୍ୟ ଅଧିକାର ମିଳୁନାହିଁ, ଶିକ୍ଷାରେ ଓବିସି ବର୍ଗକୁ ଅଧିକାର ମିଳୁନାହିଁ, ନିର୍ବାଚନ ଲଢ଼ିବା ପାଇଁ ସରକାର ଡିକ୍ଲାର କରୁଛନ୍ତି, ଘୋଷଣା କରୁଛନ୍ତି, କିନ୍ତୁ ତାଙ୍କୁ ସାମ୍ବିଧାନିକ ଅଧିକାର ମିଳୁନି। ତେଣୁ ଏହିସବୁ ପ୍ରସଙ୍ଗକୁ ନେଇକି ଆଗକୁ ଭାରତୀୟ ଜନତା ପାର୍ଟି ତା'ର ଲଢ଼େଇ ଲଢ଼ିବ। ମୁଁ ସୁରତ ଭାଇଙ୍କର ଯେଉଁ ଆଗମନକୁ ସ୍ୱାଗତ କରୁଛି, ଦଳ ତରଫରୁ ତାଙ୍କୁ ଦିଆଯାଇଥିବା ଯେଉଁ କାମଗୁଡ଼ିକ ସେ ଆଜି ଏଠି ବସି ଆମ ସହିତ ଆଲୋଚନା କରିବେ। ମୁଁ ସମସ୍ତ ଓବିସି ବର୍ଗର ଭାଇମାନଙ୍କୁ ଆହ୍ୱାନ କରୁଛି କି ଭାରତୀୟ ଜନତା ପାର୍ଟି ଯେଉଁ ଓବିସି ବର୍ଗଙ୍କ ପାଇଁ ଲଢ଼େଇ କରୁଛି ସେଥିରେ ସମସ୍ତେ ସାମିଲ ହେବା।
ଅନ୍ୟମାନଙ୍କ ମଧ୍ୟରେ ସୀତାକାନ୍ତ ସ୍ୱାଇଁ, ଗଙ୍ଗାଧର ରାଉତ, ଗୌରାଙ୍ଗ ଦାସ, ସୁଜିତ ଦେବ, ସର୍ବେଶ୍ୱର ପାତ୍ର, ଲୋକନାଥ ଭୂୟାଁ, ଅନନ୍ତ ନାୟକ, ସତ୍ୟଜିତ ମିଶ୍ର, ବିଜୟ ପାଣିଗ୍ରାହୀ, ଦୁକୁଲ ଘଡ଼େଇ, ବିବେକ ମହାନ୍ତି, ଚନ୍ଦ୍ରଶେଖର ନନ୍ଦ, ବିବେକାନନ୍ଦ ରାଉତ, ରାଜେନ୍ଦ୍ର ଚାଟାର୍ଜୀ, ଜୟନ୍ତ ଜେନା, ଧୀରଜ ମହାନ୍ତି, ପବନ କମିଳା, ଅରୂପ ଜେନା, ସରୋଜ ହାଜରା, ସସ୍ମିତା ଦାସ, ଅନିତା ଦାସ, ସସ୍ମିତା ଶୁକ୍ଳା, ସ୍ୱର୍ଣ୍ଣପ୍ରିୟା ନାଥ, ବବ୍ଲୁ ମିଶ୍ର ପ୍ରମୁଖ ଏହି ଆଲୋଚନା ବେଳେ ଉପସ୍ଥିତ ଥିଲେ।